ଅର୍ଗସ୍ ଟିଭି ଚ୍ୟାନେଲ ଆପଣଙ୍କ ଦର୍ଶକମାନଙ୍କୁ ଆପଣଙ୍କ ସମସ୍ତଙ୍କୁ ସାଦର ନମସ୍କାର ଆଉ ଜୟ ଜଗନ୍ନାଥ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସୁଯୋଗ ଦେଲେ। ମୁଁ ଓଡ଼ିଆ ମାଟିର ଛୁଆ ଆଉ ଆଜି ଓଡ଼ିଆ ଚ୍ୟାନେଲରେ ଆମ ଦେଶବାସୀଙ୍କୁ ସମ୍ବୋଧିତ କରିବା ମୋ ପାଇଁ ବହୁତ ଗର୍ବର ବିଷୟ। କରୋନାରେ ବହୁତ ଲୋକମାନେ ତ୍ରାହି ତ୍ରାହି କରିଛନ୍ତି, ସବୁ ଦେଶ ଏଫେକ୍ଟେଡ୍ ହେଇଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କରୋନା ପାଇଁ ହୁଏ ଯେ ଆମେ କରୋନାର ଭ୍ୟାକ୍ସିନେସନଟା ନେବା। ସେ ଯେତେ ଡ୍ୟାମେଜ କରିବାର ଥିଲା ସେ କରିସାରିଛି ଭାଇରସଟେ। ଏବେ ଆପଣ ଦେଖନ୍ତୁ ୟୁକେରେ ଯେହେତୁ ଇଣ୍ଡିଆର ଷ୍ଟ୍ରେନ୍ ଆସିଯାଇଛି ମ୍ୟାଞ୍ଚେଷ୍ଟର ଏରିଆରେ, ବୋଲଟନରେ କେସେସ ଗୁଡ଼ା ବଢ଼ିଛନ୍ତି ବି ୟୁକେରେ, ବଟ୍ ଡେଥ୍ ରେଟ୍ ଯୋଉଟା ଅଛି ସେଟା ଏବେ ବି 20 ତଳେ ରହିଛି। ସୋ ଦ୍ୟାଟ୍ ପ୍ରୁଫ୍ ଅଛି, କହୁଛନ୍ତି ପ୍ରୁଫ୍ ଲାଇଜ୍ ଇନ୍ ଦ ପୁଡିଂ, ସେଟା ଗୋଟେ ପ୍ରୁଫ୍ ଅଛି ଯେ ଏ ଭ୍ୟାକ୍ସିନେସନ ଯୋଉଟା ଏଇଟା ଆମକୁ ପ୍ରୋଟେକ୍ଟ କରିବ। ଏମ୍ସରେ ବି ଷ୍ଟଡିଟା ହେଇଛି 36 ଲୋକମାନଙ୍କ ଉପରେ ଯୋଉମାନଙ୍କୁ ଡବଲ ଡୋଜ୍ ଭ୍ୟାକ୍ସିନ୍ ଦିଆଯାଇଥିଲା, ଆଉ ତାଙ୍କୁ ଫଲୋଅପ୍ କରିକି ସେମାନେ ଦେଖିଛନ୍ତି ଯେ ରିଇନ୍ଫେକ୍ସନ୍ ହବ, କିନ୍ତୁ କୌଣସି ଲୋକକୁ ଅଦର ଦେନ୍ ହାଇ ଫିଭର ଟେମ୍ପରେଚର ପ୍ରାଣ କାହାର ଯାଇ ନାହିଁ। ତ ମୋର ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ ଅଛି ଯେ ଆମେ ସମସ୍ତେ ଭ୍ୟାକ୍ସିନେସନ୍ କରିବା। ଆଉ ବହୁତ ଲୋକମାନେ ରିୟୁମର୍ ସ୍ପ୍ରେଡ୍ କରୁଛନ୍ତି ଯେ ଭ୍ୟାକ୍ସିନେସନ୍ ହେଇଗଲେ ଆମର କ'ଣ ଦେହଟା ଖରାପ ହେଇଯିବ, ଆଉ ବଞ୍ଚିଲେ ସିନା ଦେହଟା ଖରାପ ହବ, କିନ୍ତୁ ଏବେ ବଞ୍ଚିବାର ପ୍ରଶ୍ନ ଅଛି, ଆଉ କାହାର ଦେହ ଖରାପ ହୁଏ ନାହିଁ। ସେଇ ମେସେଜଟା ମୁଁ ଟିକେ ମୋର ଓଡ଼ିଆ ଦେଶବାସୀମାନଙ୍କୁ ଦେବା ଚାହୁଁଛି ଯେ ସମସ୍ତେ କାଇଣ୍ଡଲି ଭ୍ୟାକ୍ସିନେସନ୍ ନିଶ୍ଚୟ ନିଅନ୍ତୁ, ଆଉ କୌଣସି ପ୍ରକାର ରିୟୁମର ତାକୁ ପ୍ଲିଜ୍ ଡିସମିସ୍ କରନ୍ତୁ।